ଆଜି ଆମେ ବିନା ପିଆଜ ରସୁଣରେ ମାତ୍ର 8ରୁ 10 ମିନିଟ୍ ଭିତରେ ସୋୟାବିନ୍ ତରକାରୀ ବନାଇବା, ଯାହାର ସ୍ୱାଦ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଏହି ତରକାରୀଟି ଆପଣମାନେ ଓଷା ଦିନମାନଙ୍କରେ ବନେଇକି ଖାଇପାରିବେ। ନମସ୍କାର, ମିନୁ ଲିପି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କରେଇରେ ମୁଁ ମାତ୍ର 3 କପ୍ ପାଣି ନେଇଛି। ଯେହେତୁ ସୋୟାବିନ୍କୁ ଆମେ ଖାଲି ଫୁଟେଇବା ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ, ତ 3-4 କପ୍ ପାଣିରେ ହିଁ ହେଇଯିବ। ପାଣି ହାଲକା ତାତିଗଲା ପରେ ତାପରେ ତା ଦେହରେ ସୋୟାବିନ୍ ପକାଇଦେବା। ତ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ଫୁଟେଇ ନେବା। ତାପରେ ଗୋଟେ ବାଉଲ୍ସରେ ତାକୁ କାଢ଼ିଦେବା। ସୋୟାବିନ୍ କାଢ଼ି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଯେହେତୁ ଆମେ ପିଆଜ ରସୁଣ ହେରିକା କିଛି ପକାଇବାନି, ସାଧାରେ କରୁଛେ, ତ ସେଥିପାଇଁ ମୁଁ 5-6ଟା କାଜୁ ଓ ଯୋଡ଼େ ଟମାଟୋର ପେଷ୍ଟ କରିନେବା। କରେଇରେ ମୁଁ ତେଲ ପକାଇଛି। ଆଳୁ କାଟିକି ରଖିଥିଲି ଆଗରୁ 5-6ଟା ଛୋଟ ଛୋଟ ପିସ୍ କରିକି, ତାକୁ ଭଲସେ ଭାଜି ନେବା। କଞ୍ଚା ରହିଲେ କ'ଣ ହେବ ନା, ତରକାରୀ ସାଧାରେ କରିବା ନା, ତରକାରୀର ଟେଷ୍ଟ ଆସିବ। ଆଳୁର ଭଲ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, 1 ଚାମଚ ଲୁଣ ପକାଇଦେବା। ତାକୁ ଭଲସେ ଫେଣ୍ଟି ଦେଇକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯେମିତି ଆଳୁଟା ଭଲ ଦେଖାଯିବ। ଆଳୁରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ସୋୟାବିନ୍, ସେ ଭଲସେ ଫୁଲିଗଲାଣି। ତ ଆଳୁଟାକୁ କାଢ଼ି ସାରିଲା ପରେ ଏଇ ସୋୟାବିନ୍କି ସେଇଥିରେ ପକାଇଦେବା। ଦେଖନ୍ତୁ, ଆଳୁଟା ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଆଉ ଟିକେ ବ୍ରାଉନ୍ ହେଇଗଲେ ତାକୁ ଆମେ କାଢ଼ିଦେବା ଭଲସେ। ଏବେ ତ ଶ୍ରାବଣ ମାସ ଚାଲିଛି, ତ ପ୍ରାୟ ଜଣଙ୍କ ଘରେ ପିଆଜ ରସୁଣ ହେଉନଥିବ। ୟାକୁ ବନେଇକି ଖାଇବେ, ଦେଖିବେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଟେଷ୍ଟଟା। ଆଳୁଟା ଆମର ଏବେ ହେଇ ଆସିଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏ କ'ଣ କରିବେ ନା, ଏଇ ତେଲରେ ସୋୟାବିନ୍ଟାକୁ ଭାଜି ନେବା। ଏଇ ତେଲରେ, ଆଉ ତେଲ ପକାଇବେନି କି ହଳଦୀ ଲୁଣ କିଛି ପକାଇବା ଦରକାର ନାହିଁ। ସେଇଥିରେ ତାକୁ ଭଲସେ ଭାଜି ନେବା। ତା ଦେହରୁ ଟିକେ ହାଲକା ହାଲକା ପାଣି ବାହାରିବ, ତାକୁ ଚୁପୁଡ଼ି ଦେବେ ଭଲ କି, ଆଉ ତା ଦେହରୁ ପାଣି ବାହାରିବନି। ଭଜାଟା ବହୁତ ଜଲ୍ଦି ହେଇଯିବ। ସୋୟାବିନ୍କି ନ ଭାଜିଲେ କ'ଣ ହେବ ନା, ସେ ପାଣି ଯେଉଁ ରହିବ ପାଣିଚିଆ ପାଣିଚିଆ ଲାଗିବ, ତ ଭଲ ଲାଗିବନି। ସୋୟାବିନ୍କି ଭାଜି ନେବେ। ଦେଖନ୍ତୁ, ସୋୟାବିନ୍ ଆମର ଏବେ ହୋଇ ଆସିଲାଣି, ତାକୁ ଆମେ କାଢ଼ି ନେବା। ଏବେ କରେଇରେ ଆମେ ଅଳ୍ପ ତେଲ ଦେବା। ତେଲଟା ତାତି ଆସିଲା ପରେ ସେଥିରେ ଆମେ ଚିନି ପକାଇବା। ଅଳ୍ପ ଚିନି ପକାଇବେ, ଲାଲ ହେବା ପାଇଁକା, କଲର୍ ଭଲ ଆସିବ। ଚିନିଟାକୁ ଲୁହା ଖଡ଼ିକାରେ ଏମିତି ଫେଣ୍ଟି ନେବେ, ନହେଲେ ଗୋଟେ ଜାଗାରେ ଲାଗିକି ପୋଡ଼ିଯିବ, ତ ତରକାରୀଟା ଭଲ ଲାଗିବନି। ତାକୁ ସେ ଫୁଟୁ ଫୁଟୁ ହେଇକି ବାହାରିଲା ପର୍ଯ୍ୟନ୍ତ ନା ତାକୁ ଇଏ କରୁଥିବେ, ବେଶୀ ପୋଡ଼ିଦେବେନି। ତ ତାପରେ ଯାଇକି ଆମେ ତା ଦେହରେ ଦେଖନ୍ତୁ, ଚିନିଟା ବ୍ରାଉନ୍ ହୋଇ ଆସିଲାଣି। ତ ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ପେଷ୍ଟଟା ରଖିଥିଲେ ନା, ଟମାଟୋ ଆଉ କାଜୁର ପେଷ୍ଟ, ତାକୁ ତା ଦେହରେ ପକାଇବା। ପକାଇକି ତାକୁ ଲୁହା ଖଡ଼ିକାରେ ଘାଣ୍ଟି ଦେବା। ଆଳୁରେ ଆମେ ଯେହେତୁ ହଳଦୀ ପକାଇଥିଲେ, ତ ବେଶୀ ହଳଦୀ ପକାଇବାନି, ହାଫ୍ ଚାମଚରୁ ଅଳ୍ପ ହଳଦୀ ପକାଇବା। ହଳଦୀ ପକାଇକି ତାକୁ ଗୋଳାଇ ନେବା। ଲଙ୍କା ଗୁଣ୍ଡ 1 ଚାମଚ ପକାଇବା ଆଉ ଲୁଣ ପକାଇବା 1 ଚାମଚ। ଲୁଣ ପକାଇକିନା ତାକୁ ଭଲସେ ଘାଣ୍ଟି ନେବା। ତାକୁ 2-3 ଫୁଟଣ ହେଲା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଟିକେ ଭଲ କଷି ନେବେ। ଯେହେତୁ ଆମେ ୟାକୁ ସାଧାରେ କରୁଛେ, ପିଆଜ ରସୁଣ କିଛି ପକାଉନେ, ତ ଏଥିରେ ପାଣି ପକାଇକି ବେଶୀ କଷିବା ହିଁ ନାହିଁ। ତ ଅଳ୍ପ ଟିକେ କଷିଦେବା, ଯେମିତି ଟମାଟୋରେ କିଛି କଞ୍ଚା ନ ଲାଗିବ, ସେମିତିକା ହିଁ ଅଳ୍ପ ଅଳ୍ପ କଷିବା। ଯେହେତୁ ଆମେ ସାଧାରେ କରୁଛେ, ତ ଏଥିରେ ଅଦା ଛେଚିକି ପକାଇବା। ମୁଁ ଅଳ୍ପ ଅଦାକୁ ଛେଚିକି ଏଥିରେ ପକାଇ ଦେଇଛି। ଯୋଡ଼େ କଞ୍ଚା ଲଙ୍କା ମଝିରୁ କାଟି ନେଇଛି, ତାକୁ ପକାଇଦେବା। ପକାଇକି ଘାଣ୍ଟି ଦେଇକି ଭଲସେ, ତ ତା ଦେହରେ ଆମେ ଇଏ କଷା ଆମର ଏବେ ହେଇ ଆସିଲାଣି। ଆମେ ଆଗରୁ ଯେଉଁ ରଖିଥିଲେ ଆଳୁ ଭାଜିକିନା, ଆଳୁଟାକୁ ଏଥରକ ତା ଦେହରେ ପକାଇଦେବା। ଆଳୁ ପକାଇକିନା 5-6 ଖରଡ଼ା ପର୍ଯ୍ୟନ୍ତ ତାକୁ କଷିବା। କଷି ହେଇଗଲା ପରେ ଆଳୁଟା ଟିକେ ଭଲସେ, ତା ଦେହରେ ମସଲା ପଡ଼ିବ। ଆଳୁରେ ପାଣି ଦେବେନି। ପାଣି ନ ଦେଇକି ସେମିତି କଷିବେ। କଷି ହେଇଗଲା ପରେ ହିଁ ମସଲା ପକାଇବା, ଆଗୁଆ ପକାଇବେନି, ପୋଡ଼ିଯିବ ମସଲା ଆରକ ନହେଲେ। ଆମର କଷାଟା ହେଇଗଲାଣି। ଏଥରକ ଆମେ ଜିରା ଗୁଣ୍ଡ ଦେବା। 2 ଚାମଚ ମୁଁ ଜିରା ଗୁଣ୍ଡ ଦେଇଛି ଏବଂ ମାର୍କେଟରେ ଯେଉଁ ମିଳୁଛି ନା ସବଜି ମସଲା, ସେଇ ସବଜି ମସଲାରୁ ମୁଁ 1 ଚାମଚ ଦେଇଛି। ଏ ସାଧାରେ ହୁଏ, ଆସେ ସବଜି ମସଲାଟା, ତ ସେଥିରୁ 1 ଚାମଚ ଦେଇକି ଭଲସେ ଗୋଳେଇ ନେବା। ପାଣି ଦେବେନି। ପାଣି ନ ଦେଇକି ହିଁ କଷିବେ। ପାଣି ଦେଲେ କ'ଣ ହେବ ନା, ଭଲ ହେବନି। ପାଣି ନ ଦେଇକି କଷିବା, ସ୍ଲୋ କରିବେ, ଗ୍ୟାସ୍ ଫ୍ଲେମ୍ଟାକୁ ସ୍ଲୋ ରଖିକି କଷିବେ। ତ ଏଥର କଷି ହେଇଗଲାଣି। ଆମେ ଏଥରକ ସୋୟାବିନ୍ ଯେଉଁ ରଖିଥିଲେ, ତାକୁ ତା ଦେହରେ ପକାଇଦେବା। ପକାଇକି 2-3 ଖରଡ଼ା ଦେବା, ତାପରେ ତା ଦେହରେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି କଷିବେ, ନହେଲେ ତଳ ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖିକି ହିଁ କଷିବେ। ଇଏ ଟିକେ କଷିବେ, ବେଶୀ କଷିବେନି। ସାଧା ତ କଷା ହେବନି ବେଶୀ ଯେ, ଅଳ୍ପ କଷିକି ତା ଦେହରେ ପାଣି ଦେବା। ହେଇ ଆସିଗଲେ ଆଉ 2-3 ଖରଡ଼ା ଖଡ଼ି ଦେଲା ପରେ ପାଣିଟା ଦିଆହେବ। ଯଦି କାଠୁଆ କରିବାକୁ ଚାହିଁବେ ତ ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେବେ। ଆଳୁ ଯେହେତୁ ଖାଲି ଭଜା ହେଇଛି, ସୋୟାବିନ୍ଟା ବି ଖାଲି ଭଜା ହେଇଛି, ସିଝିନି, ତ ଗୋଟେ ବେଲା ପାଖାପାଖି ପାଣି ଦେବା। ଯଦି ପୁରା କାଠୁଆ ରଖିବାକୁ ଚାହିଁବେ ତ ଅଧ ବେଲା ପାଖାପାଖି ହିଁ ପାଣି ଦେବେ। ପାଣି ଦେଇକି ତାକୁ କ'ଣ କରିବା ନା, ଗୋଳେଇ ନେବା। ମୁଁ ପାଣି ଦେଇ ଦେଇଛି। ପାଣି ଦେଇକି ତାକୁ ଗୋଳେଇ ନେଉଛି। ତାକୁ କ'ଣ କରିବା ନା, ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବା। କ'ଣ ଗୋଟେ ଘୋଡ଼େଇ ଦେବା, ଯେମିତି ସେ ସିଝିଯିବ ଭଲସେ। ତ ଧନିଆ ଗୁଣ୍ଡ ମୁଁ ପକାଇଦେବା। ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପକାଇକି ତାକୁ ଘୋଡ଼ାଇ ଦେବା। ବୁଝିଲେ ନା? ହେଇ ଆସିଲା ପରେ ନା, ତା ଦେହରେ ଭୃଷଙ୍ଗ ପତ୍ର ଯୋଡ଼େ ପକାଇ ଦେଇଛି। ତ ମୋର ତରକାରୀ ସିଝିଗଲାଣି ବୋଧେ। ଲୁହା କଡ଼ିକା ମାରିକି ଦେଖିବା ସିଝିଗଲାଣି କି ନାହିଁ। ଯଦି ସିଝି ଯାଇଥିବ ନା, ତ ଆଉ ଫୁଟେଇବାନି। ତରକାରୀଟା ତ ସିଝିଗଲାଣି। ସାଧାରେ କରୁଛି ଯେହେତୁ, ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ ଭିତରେ ହେଇଯିବ। ଆକୁ ଆମେ ରୁଟି ସହିତ, ପରଟା ସହିତ କି ଭାତ, ସବୁ ସହିତ ଆମେ ଖାଇପାରିବା। ଦହିବରା, ଦହିବରା ସାଙ୍ଗରେ ବି ୟାକୁ ଖାଇପାରିବା ଆମେ। ଆ ଟେଷ୍ଟ ବହୁତ ବଢ଼ିଆ ଆସେ। ସାଧାରେ ଜମାରୁ ଲାଗିବନି ଯେ ଏଥିରେ ପିଆଜ ରସୁଣ ପଡ଼ୁନି ତ ଭଲ ଲାଗିବନି, ସାଧା ସାଧା ଲାଗିବ କି କ'ଣ, ସେମିତି ନାହିଁ। ଆ ଟେଷ୍ଟ ପୁରା ମସ୍ତ ଆସେ। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା ନା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ମୋତେ ଭଲ ଲାଗିବ ଆଉ ଭିଡ଼ିଓ ବନାଇବା ପାଇଁକା ରୋଷେଇର। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ସେୟାର କରିବେ। ନମସ୍କାର।